ଆସନ୍ତୁ ଶୁଣିବା କୃଷ୍ଣଙ୍କର ବାଲ୍ୟ କଥା, ଦାମୋଦର ଲୀଳା। ଥରେ ମାତା ଯଶୋଦା ନିଜେ ଲହୁଣୀ ତିଆରି କରୁଥିଲେ। ଏହା କରୁ କରୁ ସେ ନିଜ ଛୁଆ କୃଷ୍ଣଙ୍କ ଭାବନାରେ ମଜିଗଲେ। ଠିକ୍ ସେତିକି ବେଳେ କୃଷ୍ଣ ସେଠାରେ ଉପସ୍ଥିତ ହୋଇ ମାଙ୍କ କ୍ଷୀର ପିଇବାକୁ ଜିଦ୍ଦି କଲେ। ମାତା ଯଶୋଦା ଲହୁଣୀ ତିଆରି କରିବା ବନ୍ଦ କରିଦେଲେ। କୃଷ୍ଣଙ୍କୁ କୋଳରେ ନେଇ ସେ ତାହାଙ୍କୁ ନିଜ ସ୍ତନର କ୍ଷୀର ପିଆଇଲେ। ଠିକ୍ ସେତିକି ବେଳେ ଚୁଲାରେ ରଖାଯାଇଥିବା କ୍ଷୀର ଫୁଟିବାକୁ ଆରମ୍ଭ କଲା। ମାତା ଯଶୋଦା ତୁରନ୍ତ କୃଷ୍ଣଙ୍କୁ ତଳେ ରଖିଦେଇ ଚୁଲା ପାଖକୁ ଚାଲିଗଲେ କ୍ଷୀରକୁ ଉତୁରିବାରୁ ରକ୍ଷା କରିବା ପାଇଁ। ସେହିପରି ଅବସ୍ଥାରେ ମାତା ତାହାଙ୍କୁ ଛାଡ଼ି ଯାଇଥିବା ହେତୁ କୃଷ୍ଣ ରାଗିଗଲେ। ସେ ଲହୁଣୀ ରଖାଯାଇଥିବା ପାତ୍ରକୁ ଭାଙ୍ଗି ଦେଇ ସେଥିରୁ କିଛି ଲହୁଣୀ ନେଇ ସେହି ଜାଗା ଛାଡ଼ି ଚାଲିଗଲେ। ମାତା ଯଶୋଦା ଫେରି ସେହି ଭଙ୍ଗା ପାତ୍ରକୁ ଦେଖିଲେ। କୃଷ୍ଣଙ୍କୁ ଖୋଜି ଖୋଜି ଦେଖନ୍ତି ଯେ ଗୋଟିଏ ଜାଗାରେ କୃଷ୍ଣ ଲହୁଣୀତକ ନେଇ ତାହାକୁ ମାଙ୍କଡ଼ମାନଙ୍କୁ ଖୁଆଉଛନ୍ତି। ସେ ଧୀରେ ଧୀରେ ପଛଆଡ଼ୁ କୃଷ୍ଣଙ୍କ ପାଖକୁ ଆସିଲେ। ଯେତେବେଳେ କୃଷ୍ଣ ନିଜ ମାଙ୍କୁ ତାହାଙ୍କ ଆଡ଼କୁ ଗୋଟିଏ ବାଡ଼ି ଧରି ଆସିବାର ଦେଖିଲେ, ସେ ତଳକୁ ଓହ୍ଲାଇ ଡରରେ ଦୌଡ଼ିବାକୁ ଲାଗିଲେ। ମାତା ଯଶୋଦା ଛୁଆଟିକୁ ଧରିବାକୁ ଉଦ୍ୟମ କଲେ। ସେ ଶେଷରେ ମାତା ଯଶୋଦା ଛୁଆ କୃଷ୍ଣଙ୍କୁ ଧରି ପକାଇଲେ। କୃଷ୍ଣ ଭୟରେ ଅଶାନ୍ତ ହୋଇଗଲେ। କୃଷ୍ଣଙ୍କୁ ଭୟଭୀତ ଦେଖି ମାତା ଯଶୋଦା ତାହାଙ୍କ ବାଡ଼ି ଫୋପାଡ଼ି ଦେଲେ। ସେ କୃଷ୍ଣଙ୍କୁ ଦୌଡ଼ାରେ କାଠ ଓକଳ ସହିତ ବାନ୍ଧି ଦେବାକୁ ନିଷ୍ପତ୍ତି କଲେ। କିନ୍ତୁ ଯେତେବେଳେ ସେ ତାହାଙ୍କୁ ବାନ୍ଧିବାକୁ ଚେଷ୍ଟା କଲେ, ସେ ଦେଖିଲେ ଯେ ଦୌଡ଼ାଟି 2 ଇଞ୍ଚ ଛୋଟ ପଡ଼ିଗଲା। ସେ ଆହୁରି ଦୌଡ଼ା ସଂଗ୍ରହ କଲେ, କିନ୍ତୁ ପୁଣି 2 ଇଞ୍ଚ ଛୋଟ ପଡ଼ିଲା। ମାତା ଯଶୋଦା ଘରେ ଥିବା ସବୁତକ ଦୌଡ଼ା ବ୍ୟବହାର କରିଦେଲେ, ମାତ୍ର କୃଷ୍ଣଙ୍କୁ ବାନ୍ଧୁ ବାନ୍ଧୁ ସେହି 2 ଇଞ୍ଚ ଛୋଟ ପଡ଼ିଲା। ସେ ଏହି କାର୍ଯ୍ୟରେ ଅତ୍ୟନ୍ତ କ୍ଳାନ୍ତି ଅନୁଭବ କଲେ। ଭଗବାନ ଶ୍ରୀକୃଷ୍ଣ ପରିଶେଷରେ ମାତା ଯଶୋଦାଙ୍କ କ୍ଳାନ୍ତି ଦେଖି ଦୌଡ଼ା ଦ୍ୱାରା ବାନ୍ଧି ହୋଇଯିବାକୁ ଠିକ୍ କଲେ। ଆଚାର୍ଯ୍ୟମାନେ ଭଗବାନଙ୍କର ଏହି 2 ଇଞ୍ଚ ଛୋଟ ଲୀଳାକୁ ବୁଝାଇ ଯାଇ କୁହନ୍ତି ଯେ 1 ଇଞ୍ଚ ହେଉଛି ଆମର ପ୍ରଚେଷ୍ଟା ଓ 2ୟ ଇଞ୍ଚଟି ହେଉଛି ଭଗବାନଙ୍କର କୃପା। ଏହି ଦୁଇଟି ଥିଲେ ଜଣେ କାର୍ଯ୍ୟରେ ସଫଳ ହୋଇଥାଏ। ମାତା ଯଶୋଦା କୃଷ୍ଣଙ୍କୁ କାଠ ଓକଳରେ ବାନ୍ଧି ଦେଇ ଘର କାମରେ ବ୍ୟସ୍ତ ହୋଇଗଲେ। ସେହି ସମୟରେ କୃଷ୍ଣ ତାହାଙ୍କ ସମ୍ମୁଖରେ ଗୋଟିଏ ଯୋଡ଼ିଆ ଅର୍ଜୁନ ଗଛକୁ ଦେଖିଲେ। ସେହି 2 ଗଛକୁ ଉପାଡ଼ି ଦେବାକୁ ନିଷ୍ପତ୍ତି କଲେ। ବାସ୍ତବରେ ସେହି ଯୋଡ଼ା ଅର୍ଜୁନ ଗଛ ଥିଲେ କୁବେରଙ୍କ 2 ପୁତ୍ର ନଳକୁବେର ଏବଂ ମଣିଗ୍ରୀବ। ସେହି 2 ପୁତ୍ର ଭୌତିକ ସମୃଦ୍ଧିର ସୁଖରେ ପାଗଳ ହୋଇ ନାରଦ ମୁନିଙ୍କ ପରି ଜଣେ ଅତ୍ୟନ୍ତ ସାଧୁ ବ୍ୟକ୍ତିଙ୍କୁ ଅପମାନିତ କରିଥିବା ଯୋଗୁଁ ନାରଦ ମୁନି କୁବେରଙ୍କ ସେହି 2 ପୁତ୍ରକୁ ଅଭିଶାପ ଦେଲେ ଅର୍ଜୁନ ଗଛ ହୋଇଯିବା ପାଇଁ। କିନ୍ତୁ ପରେ ପରେ ସେ ତାହାଙ୍କୁ ଆଶୀର୍ବାଦ ମଧ୍ୟ କଲେ ଯେ ପରମ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ହେବ ଏବଂ ଭଗବାନଙ୍କ ଦ୍ୱାରା ଉଦ୍ଧାର ମଧ୍ୟ ହେବ। ଭଗବାନ ଶ୍ରୀକୃଷ୍ଣ ଏହା ଜାଣିକି ନାରଦ ମୁନିଙ୍କ ଇଚ୍ଛାକ୍ରମେ ଗଛ ମଧ୍ୟରେ ଥିବା ଫାଙ୍କା ପଥ ଦେଇ ଚାଲିବାକୁ ଲାଗିଲେ, ଯାହା ଫଳରେ ସେହି କାଠ ଓକଳଟି 2 ଗଛ ମଧ୍ୟରେ ସିଧା ଭାବରେ ଅଟକି ଗଲା। ଭଗବାନ ଶ୍ରୀକୃଷ୍ଣ ଦୌଡ଼ାଟିକୁ ଖୁବ୍ ଜୋରରେ ଟାଣିଦେଲେ। 2 ଗଛ ସଙ୍ଗେ ସଙ୍ଗେ ଧଡ଼ାମ କରି ପଡ଼ିଗଲା ଓ ସେଥିରୁ 2 ଜ୍ୱଳନ୍ତ ବ୍ୟକ୍ତି ବାହାରିଲେ ଓ କୃଷ୍ଣଙ୍କୁ ଅନେକ ପ୍ରାର୍ଥନା ଜଣାଇ ସେ ପରିଶେଷରେ ନିଜ ବାସସ୍ଥାନକୁ ଫେରିଗଲେ। ବେଳେ ବେଳେ ମାତା ଯଶୋଦାଙ୍କ ଅନୁଗ୍ରହ କ୍ରମେ ମାତାଙ୍କ ବସିବା ନିମନ୍ତେ କାଠର ଗୋଟିଏ ଭାରି ପିଢ଼ାଟେ ଆଣି ଆସିବେ। ଆଉ ବେଳେବେଳେ ବାପା ନନ୍ଦ ମହାରାଜଙ୍କ ଅନୁଗ୍ରହ କ୍ରମେ କୃଷ୍ଣ ବାପାଙ୍କ କାଠର ଚୋଟ ମୁଣ୍ଡ ଉପରେ ଥୁଆଇ ବଡ଼ କଠିନତାର ସହିତ ଆଣି ଆସିବେ। ଏହିପରି ଭାବରେ ପ୍ରତ୍ୟେକ ଦିନ ସେ ବାପା ମାଙ୍କୁ ଅନେକ ଖୁସି ଦେବେ। ଦିନେ ଜଣେ ଫଳ ବିକାଳି ଫଳ ବିକିବାକୁ ନନ୍ଦ ମହାରାଜଙ୍କ ଘର ନିକଟକୁ ଆସିଲେ। ଶିଶୁ କୃଷ୍ଣ ସଙ୍ଗେ ସଙ୍ଗେ ତାଙ୍କ ହାତ ପାପୁଲିରେ କିଛି ଚାଉଳ ଦାନା ନେଇ ଫଳ ଆଣିବାକୁ ଚାଲି ଆସିଲେ। ଫଳ ବିକାଳି ଜଣକ କୃଷ୍ଣଙ୍କ ସୌନ୍ଦର୍ଯ୍ୟ ଦ୍ୱାରା ଆକର୍ଷିତ ହୋଇ ସେହି ଚାଉଳ ଦାନାକୁ ନେଇ ତା ପରିବର୍ତ୍ତେ କୃଷ୍ଣଙ୍କ ହାତରେ ଅନେକ ଫଳ ତକ ଥୋଇଦେଲେ। ତାଙ୍କ ଆଶ୍ଚର୍ଯ୍ୟ ସୀମା ରହିଲା ନାହିଁ ଯେତେବେଳେ ଫଳ ବିକାଳିଟି ଦେଖନ୍ତି ଯେ ତାହାଙ୍କର ଫଳ ଟୋକରୀଟି ଅନେକ ମୋତି ମାଣିକରେ ପରିପୂର୍ଣ୍ଣ ହୋଇଗଲା। ଏତିକିରେ ସମାପ୍ତ ହେଉଛି ଏହି କଥା। ଧନ୍ୟବାଦ। ନମାମୀଶ୍ୱରଂ ସଚ୍ଚିଦାନନ୍ଦରୂପଂ ଲସତ୍କୁଣ୍ଡଲଂ ଗୋକୁଲେ ବ୍ରଜମାନଂ। ନମାମୀଶ୍ୱରଂ ସଚ୍ଚିଦାନନ୍ଦରୂପଂ ଲସତ୍କୁଣ୍ଡଲଂ ଗୋକୁଲେ ବ୍ରଜମାନଂ। यशोदाभियोलुखलाधवमानं परमृष्टमत्यन्ततदृत्यगोप्या। यशोदाभियोलुखलाधवमानं
फलाथपमानम् परं दृष्टमत्यन्ततदृत्यगोप्या रुदान्तमुहुर्नेत्रयुग्ममृजन्तम् करं भोजयुग्मेन सातङ्कनेत्रम् मुहुश्वासकम्पत्रिरेखाककण्ठ स्थितग्रैवं दामोदरं भक्तिबद्धम् इति दृक्स्वलीलाभिरानन्दकुण्डे सुघोषं निमज्जन्तम् आख्यापयन्तम् तदीयेषितज्ञेषु भक्तैर्जितत्वम् पुनः प्रेमतस्तं सतवृत्तिवन्दे वरं देवमोक्षं न मोक्षवदिम्ब न च वरेह वरे सदपिह इदं ते वपुर्नाथ गोपालबालम् सदा मे मनसा विरस्तं किमन्ये इदं ते मुखं भोजमत्यन्तनीले धृतं कुन्तलैस्निग्धरक्तश्च गोप्या मुहुश्चुम्बितं बिम्बरक्तधरं मे मनसा विरस्तं मालं लक्षलाभे नमो देव दामोदरानन्द विष्णु प्रसीद प्रभो दुःखजलाभिमग्नम् कृपादृष्टिवृष्ट्यतिदीनं वदानु ग्रहणैः समामाज्ञा मे दक्षिदृश्या कुबेरात्मजौ बद्धमृत्वैवयद्वा त्वया मोचितौ भक्तिभजौ कृतौ च तथा प्रेम भक्तिं स्वकाम्य प्रयच्छ न मोक्षे ग्रहो मेऽस्ति दामोदरेह नमस्तेऽस्तु धाम्ने स्फुरादित्तिधाम्ने त्वदीयोदरायाथ विश्वस्य राम्ने नमो राधिकाये त्वदीयप्रियाये नमो नन्तलीलाय देवाय तुभ्यम् नमामीश्वरं सच्चिदानन्दरूपं लसत्कुण्डलं गोकुले व्रजमानम् यशोदाभियोलुफलाथपमानम् परमृष्टमत्यन्ततदृत्यगोप्या नमामीश्वरं सच्चिदानन्दरूपं लसत्कुण्डलं गोकुले व्रजमानम् हरे कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम
ରାମ